କିଛିଦିନ ତଳେ ମୀନାକ୍ଷୀ ମିଶ୍ର ବୋଲି ଗଞ୍ଜାମର ଜଣେ ଥିଲେ ବିଜେଡି ନେତ୍ରୀ, ସିଏ ମହିଳା, ତାଙ୍କର ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ମଧ୍ୟ ଥିଲେ। ବିଚ୍ ରାସ୍ତାରେ ନିଜ ଉପରେ କିରୋସିନ ଢାଳିକି ସେ ନିଜକୁ ଜଳେଇ ଦେଲେ ପ୍ରତିବାଦରେ। ଆଠୁ ବଡ଼ ପ୍ରତିବାଦ କ'ଣ ହେଇପାରିବ? କିନ୍ତୁ ବିଜୁ ଜନତା ଦଳ ତାଙ୍କ ପାଇଁ କ'ଣ କଲେ? ତାଙ୍କର ଗୋଟେ ଯାହା ଅଭିଯୋଗ ଥିଲା କି ସିଏ ଯାହା କହିବା ପାଇଁ ଚାହୁଁଥିଲେ ସେଇଟା ବି ବିଜୁ ଜନତା ଦଳ ଶୁଣିନଥିଲା। ଠିକ ହଉ ଭୁଲ ହଉ, ତାଙ୍କ ଦଳର ଜଣେ ନେତ୍ରୀ ତାଙ୍କ କଥା ତାଙ୍କ ଦଳକୁ ଶୁଣିବାର ଉଚିତ ଥିଲା। ଜଣେ ଅନ୍ତତଃ ମରିଗଲେ, ନିଜେ ଆତ୍ମହତ୍ୟା କଲେ ସମସ୍ତଙ୍କ ସାମ୍ନାରେ, ହେଲେ ବି ବିଜୁ ଜନତା ଦଳ ଶୁଣିଲା ନାହିଁ। ଏଇଟା ହେଉଛି ବିଜୁ ଜନତା ଦଳର ଚରିତ୍ର। ଗୋଟେ ଆପଣ କେନ୍ଦ୍ରାପଡ଼ାର ଏମ୍ପି, ସିଏ ଯେତେବେଳେ ଇଲେକ୍ଟେଡ଼୍ ହେଲେ ତାଙ୍କର ହୋଲ୍ ଟେନିୟର ମୁଁ ଦେଖୁଛି ତାଙ୍କର ବିବାଦ ହେଉଛି, କେବଳ ପାରିବାରିକ ବିବାଦ କେବଳ ସାମ୍ନାକୁ ଆସୁଛି। ଆଜି ପର୍ଯ୍ୟନ୍ତ ଗୋଟେ ବି ଡେଭଲପମେଣ୍ଟାଲ ୱାର୍କ ଅଫ୍ କେନ୍ଦ୍ରାପଡ଼ା ମୁଁ ଦେଖିପାରୁନାହିଁ। ଯେବେ କି ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ କେନ୍ଦ୍ରାପଡ଼ା ଉପରେ ସେ ନିଜେ ଦାୟିତ୍ୱ ଦେବେ କି ନିଜେ ଆଖି ରଖିବେ ଆଉ ନିଜେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତାଙ୍କର ସାଂସଦଙ୍କର ପୁରା ଟେନିୟରଟା କେବଳ ଚାଲିଗଲା ତାଙ୍କର ପାରିବାରିକ ସମସ୍ୟାରେ। ଆପଣ ଦେଖିବେ ଆଉ ଜଣେ ବିଧାୟକ ବିଜେଡ଼ିର, ତାଙ୍କର ସେ କାହାକୁ ବାହା ହେଉଛନ୍ତି, ଆଉ ଜଣେ କେଉଁ ଝିଅକୁ ବାହାଘରର ପ୍ରତିଶ୍ରୁତି ଦେଉଥିଲେ। ଆଉ ଜଣେ ବିଧାୟକ ତ ଡବଲ ମର୍ଡର କେସ୍ରେ ସିଏ ଯାହା ହଉ କନଭିକ୍ଟେଡ଼ ହେଇକି ସିଏ ମାନେ ସେ ଦୁଇ ଜଣ ମା ଝିଅ ନ୍ୟାୟ ପାଇଲେ ଆଉ ସିଏ କନଭିକ୍ଟେଡ଼ ହେଇକି ଏଇନା ଜେଲ୍ରେ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେଉଁ ବି ନେତାକୁ ଦେଖିବେ, ପରୀ କେସ୍ ଦେଖନ୍ତୁ କି ଅନେକ କେସ୍ ଦେଖନ୍ତୁ, ଆପଣ ଯେଉଁ ନେତାଙ୍କୁ ଦେଖିବେ ସେଇଥିରେ କିଛି ନା କିଛି କେସ୍ ଥିବ। ସବୁଠୁ ବଡ଼ କେସ୍ ହେଉଛି ଅର୍ଚ୍ଚନା ନାଗ କେସ୍କୁ ଦେଖନ୍ତୁ, କେତେ ଲୋକ ଇନଭଲ୍ଭ ଥିଲେ। ସେ ଯଦି ତାଙ୍କର ମୋରାଲିଟି ଥାଆନ୍ତା କି ବିଚାର ଥାଆନ୍ତା ତାହେଲେ ସେମାନେ ଏମିତି କମ୍ପ୍ରୋମାଇଜ୍ଡ ହେଇନଥାନ୍ତେ। ଆଜିକା ଦିନରେ ବିଜୁ ଜନତା ଦଳର ନେତାମାନେ ଭାବି ନେଇଛନ୍ତି କି କିଛି ବି କଲେ ତାଙ୍କର କିଛି ବିଗିଡ଼ିବନି, ସେମାନେ ଯାହା କିଛି କରୁଛନ୍ତି, ଯାହା ଅନ୍ୟାୟ ଅତ୍ୟାଚାର କରୁଛନ୍ତି ସେଇଥିରେ ବି ତାଙ୍କର ବହୁତ ବଡ଼ ଇମ୍ୟୁନିଟି ଅଛି, କାହିଁକି ତାଙ୍କ ପାଖରେ ଆଜିକା ଦିନରେ ପାୱାର ଅଛି। ଆପଣ ଯେଉଁ ନେତ୍ରୀମାନଙ୍କର ନାଁ ନେଲେ, ତା ଭିତରୁ କିଛି ଲୋକଙ୍କୁ ତ ବୋଧେ ମୁଖ୍ୟମନ୍ତ୍ରୀ ଚିହ୍ନି ନାହାନ୍ତି, କାହିଁକି ଏବେ ଗୋଟେ ରିସେଣ୍ଟ ଷ୍ଟେଜ୍ ଇଭେଣ୍ଟରେ ସିଏ ବୋଧେ ପଚାରୁଲେ, ମାନେ ଯାହା ତାଙ୍କ ଲିପ୍ ଏକ୍ସପ୍ରେସନରୁ ଜଣାପଡ଼ୁଥିଲା, ହୁଇସି ଜଣେ ଯୋଉ ଗୋଟେ ଜଣେ ନେତ୍ରୀ ସେ ରାଜ୍ୟସଭା ପଠେଇଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି ହୁଇସି, ମୁଖ୍ୟମନ୍ତ୍ରୀ ନିଜେ ଜାଣିନାହାନ୍ତି ବୋଧେ କାହା କୋଉ ମାନେ ରାଜ୍ୟସଭାରେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଜଣେ ନେତ୍ରୀ ଯାହାଙ୍କର ଆପଣ ନାଁ ନେଲେ, ମିଷ୍ଟେରିୟସ୍ ସର୍କମଷ୍ଟାନ୍ସେସ୍ରେ ତାଙ୍କର ହଜବେଣ୍ଡଙ୍କ ଡେଥ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ମୋତେ କାଇଁ ଲାଗୁନି ତାଙ୍କୁ ବି ନ୍ୟାୟ ମିଳିପାରିଛି। ସୋ ସେଇଥିପାଇଁ ଯେଉଁମାନେ ବି ବିଜୁ ଜନତା ଦଳର ବହୁତ ଶୀର୍ଷ ସ୍ଥାନରେ ଅଛନ୍ତି ଯେଉଁ ନେତ୍ରୀମାନେ, ତାଙ୍କୁ ବି ବୋଧେ ଦଳ କେଉଁଠି ନା କେଉଁଠି ଅନଦେଖା କରେ, କିମ୍ବା ତାଙ୍କର କଣ୍ଟ୍ରିବ୍ୟୁସନ୍କୁ ସେମାନେ ବହୁତ ଭଲସେ ବୁଝନ୍ତିନି କିମ୍ବା ତାକୁ ବୁଝାନ୍ତିନି। କେବଳ ମହିଳା ଦରକାର ଦେଖେଇବା ପାଇଁ କି ଏମାନେ ଆମ ନେତ୍ରୀମାନେ, ଆମେ ଜଣ କାହାକୁ ରାଜ୍ୟସଭା ପଠାଉଛୁ, କାହାକୁ କେଉଁ କର୍ପୋରେସନର ହେଡ୍ କରୁଛୁ, କିମ୍ବା ଜଣକୁ ମନ୍ତ୍ରୀ ବନଉଛୁ, କେବଳ ସେତିକି ଜେଣ୍ଡର ଇକ୍ୱାଲିଟି ଗୋଟେ ଆଇ ୱାଶ ପାଇଁ କିଛି ନେତ୍ରୀଙ୍କୁ ସେମାନେ ରଖିଥାନ୍ତି, ଯାହା ବିଷୟରେ ବି ତାଙ୍କର ଶୀର୍ଷ ନେତୃତ୍ୱ ନିଜେ ଜାଣିନଥାନ୍ତି। ଏଇଟା ମାନେ ପ୍ରାଞ୍ଜଳ ଭାବରେ ଆପଣ ଡିଫରେଣ୍ଟ ଯଦି ଦେଖିବେ ଆପଣ ଭିଡ଼ିଓଜ୍ କି ଆପଣ ଆନାଲିସିସ୍ କରିବେ ତାହେଲେ ସେଇଟା ଜଣାପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।